ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଛି ଦେଶୀ ଷ୍ଟାଇଲରେ ପାଣିଆଖିଆ ମାଛର ଝାଲ। ପ୍ରଥମେ ମାଛକୁ ହଳଦୀ ଲୁଣ ଦେଇ ଗୋଳେଇକି ଭାଜିଦେଲି। କଢ଼ାରେ ତେଲ ଦେଇ ଜିରା ଦେଇଦେଲି। ଗୋଟେ ପିଆଜକୁ କାଟି ଦେଇଦେଲି। ପିଆଜ ମଉଳିଗଲା ପରେ ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଟମାଟୋ ତିନୋଟି ଦେଇ କଷିଲି। ମସଲା କଷି ଦେଇ ଗରମ ପାଣି ଦେଇଦେଲି। ଫୁଟିଲା ପରେ ପକେଇ ଦେଇ ଧନିଆ ପତ୍ର, ଗରମ ମସଲା ଦେଇ ପ୍ରସ୍ତୁତ କରିଦେଲି ଖିଆ ମାଛର ଝାଲ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଛି ଦେଶୀ ଷ୍ଟାଇଲରେ ପାଣିଆଖିଆ ମାଛର ଝାଲ। ପ୍ରଥମେ ମାଛକୁ ହଳଦୀ ଲୁଣ ଦେଇ ଗୋଳେଇକି ଭାଜିଦେଲି। କଢ଼ାରେ ତେଲ ଦେଇ ଜିରା ଦେଇଦେଲି। ଗୋଟେ ପିଆଜକୁ କାଟି ଦେଇଦେଲି। ପିଆଜ ମଉଳିଗଲା ପରେ ଅଦା, ରସୁଣ, ଜିରା, ଲଙ୍କାର ପେଷ୍ଟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଟମାଟୋ ତିନୋଟି ଦେଇ କଷିଲି। ମସଲା କଷି ଦେଇ ଗରମ ପାଣି ଦେଇଦେଲି। ଫୁଟିଲା ପରେ ପକେଇ ଦେଇ ଧନିଆ ପତ୍ର, ଗରମ ମସଲା ଦେଇ ପ୍ରସ୍ତୁତ କରିଦେଲି ଖିଆ ମାଛର ଝାଲ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।